ଆମେ ତାଜା ଦୃଶ୍ୟ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଯେହେତୁ ଆଉ କିଛି ସମୟ ପରେ ରଥ ଖଳାରୁ ସିଂହଦ୍ୱାର ନିକଟକୁ ରଥ ଯିବ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ମକ୍ ଡ୍ରିଲ୍ କରାଯିବା ପାଇଁ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଇ ଜିନିଷଟି ଆଗାଏ ଯିବ, ପଛେ ପଛେ ରଥ ଯିବ, ତ ନିଶ୍ଚିତ ଭାବରେ ସମସ୍ତେ ପ୍ରସ୍ତୁତ। ରଥ ଦୌଡ଼ି ମଧ୍ୟ ଲଗାଯାଉଛି, ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଯିବୁ। ଯେହେତୁ ନନ୍ଦିଘୋଷ ରଥ ପ୍ରଥମେ ଗଡ଼ିବ ଏଇ ରଥ ଖଳାରୁ ସିଂହଦ୍ୱାର ନିକଟକୁ, ସେଥିପାଇଁ ଆମେ କହିପାରୁ ରଥ ଦୌଡ଼ି ମଧ୍ୟ ଲଗାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପରିବେଶ ତ ଅତ୍ୟନ୍ତ ନିଆରା ରହିଛି, ତ ନିଶ୍ଚିତ ଭାବରେ କହିପାରିବା କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଯାଇଛି। ମହାପ୍ରଭୁଙ୍କ ରଥଯାତ୍ରାରୁ ସମସ୍ତେ ବଞ୍ଚିତ ହେଲେ, କିନ୍ତୁ ଆମେ କହିପାରିବା ଯେହେତୁ କୋଭିଡ୍ର କଟକଣା ରହିଛି, ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଯେହେତୁ ନନ୍ଦିଘୋଷ ରଥ ପ୍ରଥମେ ରଥ କଳାରୁ ସିଂହଦ୍ୱାର ନିକଟକୁ ଯିବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଭୋଇ ସେବାୟତମାନଙ୍କ ଦ୍ୱାରା ରଥ ଦୌଡ଼ି ବର୍ତ୍ତମାନ ରଥରେ ଲଗା ହୋଇଛି ଆଉ ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ଘଣ୍ଟୁଆ ସେବାୟତମାନେ ଆସିବେ, ରଥ ଉପରେ ଚଢ଼ିବେ, ଘଣ୍ଟ ବାଜିବ, ଘରଘର ନାଦରେ ରଥ ଖଳାରୁ ସିଂହଦ୍ୱାର ନିକଟକୁ ତିନି ରଥ ଯିବ। ନିଶ୍ଚିତ ଭାବରେ ଏ ପରିବେଶ ଅତ୍ୟନ୍ତ ଅନନ୍ୟ ରହିଥିବ, ଏ ପରିବେଶ ଅତ୍ୟନ୍ତ ନିଆରା ରହିଥିବ, ଏ ପରିବେଶ ଅତ୍ୟନ୍ତ ଆଧ୍ୟାତ୍ମିକ ରହିଥିବ। ଯେହେତୁ ରଥ ଟଣା ସମୟରେ କୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା କୌଣସି ଲୋକମାନେ ହୁଅନ୍ତୁ, ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ରଥ ଟଣା ସମୟରେ ପ୍ରବେଶ ନ କରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଆଉଟଡୋର କଡନ ପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ବର୍ତ୍ତମାନ ସେବାୟତଙ୍କ ହାତରେ ରଥ ଦୌଡ଼ି, ଘର ଘର ନାଦରେ ରଥ ଖଳାରୁ ସିଂହଦ୍ୱାର ଅଭିମୁଖେ ଗଡ଼ିବ ରଥ। ପ୍ରଥମେ ନନ୍ଦିଘୋଷ ରଥ ଗଡ଼ିବ, ପରେ ପରେ ଦେବୀ ସୁଭଦ୍ରାଙ୍କ ରଥ ଗଡ଼ିବ, ପରେ ପରେ ବଳଭଦ୍ରଙ୍କ ରଥ ଗଡ଼ିବ। ନିଶ୍ଚିତ ଭାବରେ